ନମସ୍କାର, ହାଇ ଫ୍ରେଣ୍ଡସ୍। ଆଜି ଆଜି ଆମେ ବ୍ଲାକ୍ ମନି ଆଉ ବ୍ଲାକ୍ ମନିର ଗନ୍ତାଘର ସୁଇସ୍ ବ୍ୟାଙ୍କ ବିଷୟରେ ଆଲୋଚନା କରିବା। ଆମେ ଜାଣିବା ପୂର୍ବରୁ କ୍ଲିଅର୍ ହେଇଯିବା ଦରକାର, ବ୍ଲାକ୍ ମନି ଆମେ କାହାକୁ କହୁ? ଯେଉଁ ଟଙ୍କା କୌଣସି ଟ୍ରାଞ୍ଜାକ୍ସନ୍ ନ ହୋଇ ଅନ୍ୟ ହାତକୁ ଯାଏ, ଯେଉଁଥିରେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦିଆଯାଏ ନାହିଁ କିମ୍ବା ଆୟ ବହିର୍ଭୂତ ରୋଜଗାର, ଇଲିଗାଲ୍ ଆକ୍ଟିଭିଟିଜ୍ ମାଧ୍ୟମରେ ସ୍ମଗଲିଂ, ବେଟିଂ କରାଯାଇ ରୋଜଗାର କରାଯାଇଥାଏ, ତାକୁ ଆମେ ବ୍ଲାକ୍ ମନି କହିଯାଉ। ତେଣୁ ସବୁଠୁ ବଡ଼ କଷ୍ଟର କଥା ହେଲା, ଯେଉଁମାନେ ବ୍ଲାକ୍ ମନି ରୋଜଗାର କରନ୍ତି ସେମାନେ ସହଜରେ ତାକୁ ଖର୍ଚ୍ଚ କରିପାରନ୍ତି ନାହିଁ। ଆପଣମାନେ ନିତିଦିନ ଖବରକାଗଜରେ ଦେଖୁଥିବେ, ବିଜୟ ମାଲ୍ୟା, ନୀରବ ମୋଦି, ଅନେକ ପ୍ରଶାସନିକ ଅଧିକାରୀ, ଓଡ଼ିଶାରେ ଅନେକ କିରାନୀଠୁ ଆରମ୍ଭ କରି IAS officer, IPS, forester, ଏମିତି ଅନେକ ଲୋକ ଧରା ପଡ଼ିଛନ୍ତି ବ୍ଲାକ୍ ମନି କି କରପ୍ଟେଡ଼ ମନି ରୋଜଗାର କରି। ତେଣୁ ଏ ବ୍ଲାକ୍ ମନି ବିଷୟରେ ତ ଆପଣ ଜାଣିଲେ। ଆକ୍ଚୁଆଲି କଥା ହେଉଛି, 1713 ମସିହାରେ ସୁଇଜରଲ୍ୟାଣ୍ଡର ସରକାର ଗୋଟେ ନିୟମ ପ୍ରଣୟନ କଲେ, କୌଣସି ବି ବ୍ୟାଙ୍କର ଏମ୍ପ୍ଲୟି ବ୍ୟାଙ୍କର ଗ୍ରାହକମାନଙ୍କର ଆକାଉଣ୍ଟ ଡିଟେଲ୍ସ କାହାରିକୁ ସେୟାର କରିପାରିବେ ନାହିଁ ଏବଂ ଯଦି ସେ କରନ୍ତି ତାଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡରେ ଦିଆ ଦଣ୍ଡିତ କରାଯିବ। ହଁ, ଏଇଠି ଆଉ ଗୋଟେ କଥା କହିବାକୁ ଯାଉଛି। ସୁଇସ୍ ବ୍ୟାଙ୍କ ମାନେ ସୁଇଜରଲ୍ୟାଣ୍ଡର ସବୁ ବ୍ୟାଙ୍କକୁ ବୁଝାଏ। 1713 ମସିହାରୁ ସେମାନେ ସୁଇସ୍ ବ୍ୟାଙ୍କର ଷ୍ଟ୍ରିକ୍ଟ ପଲିସି ଏବଂ ରୁଲ୍ ରେଗୁଲେସନ୍ ପାଇଁ ସେମାନେ ଗ୍ରାହକମାନଙ୍କୁ ଆଟ୍ରାକ୍ଟ କରନ୍ତି, ଯେଉଁଥିପାଇଁ ସେଇ ନିୟମକୁ ଆଧାର କରି ସୁଇଜରଲ୍ୟାଣ୍ଡର ପାଖାପାଖି ଦେଶ ଯଥା ଜର୍ମାନୀ, ଫ୍ରାନ୍ସ, ବ୍ରିଟେନ, ୟୁରୋପିଆନ୍ ଦେଶ ସବୁ ନିଜର ଅର୍ଥ ଜମାରାଶି ଆଣି ସେଇଠି ସୁଇଜରଲ୍ୟାଣ୍ଡ ସୁଇସ୍ ବ୍ୟାଙ୍କରେ ଜମା କରେ, ଯାହାଫଳରେ ସୁଇଜରଲ୍ୟାଣ୍ଡର ଇକୋନୋମି ବୃଦ୍ଧି ପାଇବା ସହିତ ସୁଇସ୍ ବ୍ୟାଙ୍କର ଡିମାଣ୍ଡ ମଧ୍ୟ ସାରା ବିଶ୍ୱରେ ବଢ଼ି ବଢ଼ି ଚାଲିଲା। ସୁଇଜରଲ୍ୟାଣ୍ଡର ବ୍ୟାଙ୍କିଂ ଆକ୍ଟ 1934 ଅଫ୍ ଆର୍ଟିକିଲ୍ 47 ଯାହା କହେ, କୌଣସି ବ୍ୟକ୍ତି ବା ସଂସ୍ଥାର କୌଣସି ତଥ୍ୟ କାହାରିକୁ ସେୟାର କରାଯାଇପାରିବ ନାହିଁ। ଏଣୁ ଆପଣମାନେ ଜାଣିପାରୁଥିବେ, ବ୍ଲାକ୍ ମନି ନେଇ ଅନେକ ରଖିଥିବା ଲୋକ ସୁଇସ୍ ବ୍ୟାଙ୍କରେ କେବେ ବି ଭାରତକୁ ଫେରିପାରିବ ନାହିଁ। ଇଲେକ୍ସନ୍ ସମୟରେ ଅନେକ ରାଜନେତା ବ୍ଲାକ୍ ମନି ରିଟର୍ଣ୍ଣ କରିବା, ଦେଶକୁ ଫେରାଇ ଆଣିବା ଅନେକ କଥା କହନ୍ତି। ତାହା ମାତ୍ର କୁହୁଡ଼ି ପହଁରା କି ଲୋକ ଦେଖାଣିଆ। ତା କେମିତି ଆମେ ପରେ ନିଶ୍ଚୟ ଆଲୋଚନାର ବିଷୟବସ୍ତୁ କରେଇବା। ସୁଇଜରଲ୍ୟାଣ୍ଡ ଥିବା ସୁଇସ୍ ବ୍ୟାଙ୍କ ବିଷୟରେ ଜାଣିବା ପୂର୍ବରୁ ସୁଇଜରଲ୍ୟାଣ୍ଡ ଉପରେ ଆମର ବି ଟିକେ ଜ୍ଞାନ ରହିବା ଦରକାର। ଆପଣମାନେ ଜାଣିଥିବେ, ସୁଇଜରଲ୍ୟାଣ୍ଡ ହେଉଛି ଏମିତି ଗୋଟେ ଦେଶ ଯାହାର କୌଣସି ଦେଶ ସହିତ ଶତ୍ରୁତା ନାହିଁ ଏବଂ ସେ ଦେଶର ସୀମା ବିବାଦ ଆଜି ଯାଏ କୌଣସି ଦେଶ ସହିତ ହୋଇନାହିଁ। ଆଖପାଖର ଦେଶ ସହିତ, ମିତ୍ର ଦେଶ ସହିତ ତାହାର ସୁସମ୍ପର୍କ ମଧ୍ୟ ରହିଛି। ଏମିତିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ଏବଂ ରୁଷିଆ ମଧ୍ୟରେ ଯେଉଁ ପ୍ରକାର କୋଲ୍ଡ ୱାର୍ ଚାଲିଥିଲା ଏବଂ ଯୁଦ୍ଧରେ ଅନେକ ଦେଶ, କେହି ଆମେରିକାର ସପୋର୍ଟ ନେଲେ ତ କିଏ ରୁଷିଆର ସପୋର୍ଟ ନେଲେ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, କିଛି ଦେଶ ଆମେରିକା ତ ପୁଣି କିଛି ଦେଶ ରୁଷିଆର ସପକ୍ଷ ନେଲେ। ସେତେବେଳେ ଭାରତ ରୁଷକୁ ସମର୍ଥନ କରିଥିଲା। କେବଳ ସୁଇଜରଲ୍ୟାଣ୍ଡ ଗୋଟେ ଦେଶ ଯେ ନିରପେକ୍ଷ ହୋଇ ରହିଥିଲା। ଫଳରେ ସେ ଆଜି ଯାଏ ସମସ୍ତଙ୍କର ବିଶ୍ୱାସ ଭାଜନ ହୋଇପାରିଛି। କେବଳ ବ୍ଲାକ୍ ମନି ସୁଇଜରଲ୍ୟାଣ୍ଡର ସୁଇସ୍ ବ୍ୟାଙ୍କରେ ରଖାଯାଏ ନାହିଁ। ଏମିତି କିଛି ଦେଶ ଅଛନ୍ତି, ଏମିତିକି ଆଫଗାନିସ୍ତାନ, ସୁଦାନ, ସୋମାଲିଆ, ୟେମେନ୍, ନିଜର ଦେଶର ଅର୍ଥନୀତିକୁ ସୁରକ୍ଷା ଦେବା ପାଇଁ ସେମାନେ liquid cash, gold, currency, treasury ବାକ୍ସ ମଧ୍ୟ ସୁଇସ୍ ବ୍ୟାଙ୍କରେ ରଖିଥାନ୍ତି। ବର୍ତ୍ତମାନ ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଯୁଦ୍ଧ ଚାଲିଛି। ଅନେକ ୟୁରୋପିଆନ୍ କୋଟିପତି ନିଜର ସଞ୍ଚିତ ଅର୍ଥରାଶି ସୁଇସ୍ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିଛନ୍ତି, ଯାହାକି ସେଗୁଡ଼ିକୁ ଆମେ ବ୍ଲାକ୍ ମନି କହିପାରିବା ନାହିଁ। ଅନେକ ଦେଶର ଗ୍ରାହକମାନେ ବ୍ଲାକ୍ ମନି ସୁଇସ୍ ବ୍ୟାଙ୍କର ରଖିଥିବାର ସୂଚନା ପାଇବା ପରେ G20, OECD ଗ୍ରୁପର ଦେଶମାନେ ସୁଇଜରଲ୍ୟାଣ୍ଡକୁ ଧମକ ଚମକ ଦେଇଥିଲେ ସେ ପଇସାକୁ ରିଫଣ୍ଡ କରିବା ପାଇଁ। ତଥାପି ସେ କାହାରି କଥା ନ ଶୁଣି ନିୟମକୁ କଡ଼ାକଡ଼ି ଲାଗୁ କରିଥିଲା, ଯେଉଁଥିପାଇଁ ଦଲାଲ, ତସ୍କର ମାନଙ୍କୁ ସୁବିଧା ହେଇଗଲା ସୁଇସ୍ ବ୍ୟାଙ୍କରେ ବ୍ଲାକ୍ ମନି ରଖିବା ପାଇଁ। ବାହାର ଦେଶର ଲୋକ ସୁଇସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ହେଲେ ମିନିମମ୍ 1 ଲକ୍ଷ ସୁଇସ୍ ଫ୍ରାଙ୍କ ଥିବା ଆବଶ୍ୟକ। ବୟସ ସୀମା 18ରୁ ଉପର। କଷ୍ଟମରର କେୱାଇସି ଡିଟେଲ୍ସ ଭେରିଫିକେସନ୍ ହୁଏ, ତାପରେ ଆକାଉଣ୍ଟ ଖୋଲାଯାଏ। ସୁଇଜରଲ୍ୟାଣ୍ଡର ସର୍ଭେ ରିପୋର୍ଟ କହେ, 2020 ମସିହାରେ ଜମାରାଶି ମିଳିଥିବା ଜମାରାଶି ଅନଲାଇନ୍ ଟ୍ରାନ୍ସଫର୍ ମାଧ୍ୟମରେ 48%, ମୋବାଇଲ ବ୍ୟାଙ୍କିଂ ମାଧ୍ୟମରେ 12% ହୋଇଛି। ସୁଇଜରଲ୍ୟାଣ୍ଡର ଏକ ସର୍ଭେ ରିପୋର୍ଟ କହେ, 2020 ମସିହାରେ ଟୋଟାଲ ଜମାରାଶି ସୁଇସ୍ ବ୍ୟାଙ୍କକୁ ଯାହା ମିଳିଥିଲା, ସେଥିରେ 48% ଅନଲାଇନ୍ ମନି ଟ୍ରାନ୍ସଫର୍ ଏବଂ 12% ମୋବାଇଲ ବ୍ୟାଙ୍କିଂ ଟ୍ରାନ୍ସଫର୍ ମାଧ୍ୟମରେ ହୋଇଛି, ଯେଉଁଥିରେ 2022 ମସିହାରେ ଡିଜିଟାଲାଇଜେସନ୍ ସମୟରେ ଭାରତର 730 କୋଟି ୟୁପିଆଇ ପେମେଣ୍ଟ କରିଛି ଏବଂ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ସାରା ବିଶ୍ୱର ରେକର୍ଡ଼ ଭାଙ୍ଗିଛି ଏବଂ India is the first country of world who has given the highest transaction in that period. କାହିଁକି ନା ସୁଇସ୍ ବ୍ୟାଙ୍କରେ ଟଙ୍କା ରଖିଲେ ଏଠି ନାଁ, ଗାଁ, ଠିକଣା କାହାରିକୁ ସେୟାର କରାଯାଏନି। କେବଳ କେୱାଇସି ଭେରିଫିକେସନ୍ ହେଇସାରିଲା ପରେ ଏଠି ଆକାଉଣ୍ଟ ହିସାବରେ ଏକ ନମ୍ବର ହିଁ ମିଳେ। Number to number transfer, transaction, everything happened. ସେଠି ଚେକ୍ ବୁକ୍ ମଧ୍ୟ ମିଳେ ନାହିଁ। ଟ୍ରାଭେଲର୍ସ ଚେକ୍ ଯଦି କୌଣସି ଗ୍ରାହକ ନେବା ପାଇଁ ଚାହିଁବେ, ସେ ନେଇପାରିବେ। ଆପଣମାନେ ନିକଟରେ ଶୁଣିଥିବେ, କୌଣସି ଏକ ସେଲିବ୍ରିଟି, ଇଣ୍ଡିଆରେ ଜଣେ ସେଲିବ୍ରିଟି ଧରା ପଡ଼ିଥିଲେ ଟ୍ରାଭେଲର୍ସ ଚେକ୍ ବ୍ୟବହାର କରିଥିବାର। ଆମ ଦେଶରେ ଅନେକ ବ୍ୟାଙ୍କିଂ ସଂସ୍ଥା ଅଛି। ଆପଣ ଜାଣିଥିବେ, state bank, Canara bank, bank of Baroda, ICICI, HDFC, ଅନେକ ସଂସ୍ଥା ଅଛି। ଲୋକ ଏଠି ପଇସା ନ ରଖି, ଟଙ୍କା ନ ରଖି ବ୍ଲାକ୍ ମନିକୁ ଟ୍ରାନ୍ସଫର୍ କରନ୍ତି ଏବଂ ନିଜର ସଞ୍ଚିତ ଅର୍ଥକୁ ନେଇ ସୁଇସ୍ ବ୍ୟାଙ୍କରେ ରଖିବାର କାରଣ, ଆମେ ଏଠି ବ୍ୟାଙ୍କରେ ଏଫ୍ ଡି କି ଆର୍ ଡି କଲେ 6%ରୁ 8% ସୁଧ ମିଳେ। ମଜା କଥା, ସୁଇସ୍ ବ୍ୟାଙ୍କରେ ଆପଣ ଯଦି ଜମାରାଶି ରଖୁଛନ୍ତି, rate of interest -0.75%। ଅର୍ଥାତ୍ ନିଜ ଜମାରାଶି ପାଇଁ ନିଜ ହାତରୁ ଗ୍ରାହକଙ୍କୁ ସୁଧ ଦେବାକୁ ପଡ଼େ। ଏମିତି ହିସାବ କଲେ ଜଣାପଡ଼ିଛି, ଜଣେ ଭାରତୀୟଙ୍କୁ 2 ଲକ୍ଷ ଟଙ୍କାରେ ଜମାରାଶିରେ ବର୍ଷକୁ 1500 ଟଙ୍କା ଦେବାକୁ ପଡ଼ିଥାଏ। ତଥାପି ଲୋକମାନେ ଅର୍ଥ ରଖିବାର କାରଣ, ମୁଦ୍ରାସ୍ଫୀତି ବା ଇନଫ୍ଲେସନ୍ ରେଟ୍ ନେଗେଟିଭ୍ ଗ୍ରୋଥରେ ଚାଲେ, ଯେଉଁଥିପାଇଁ ସଞ୍ଚିତ ଧନ କିଛି ଦିନ ପରେ ଦ୍ୱିଗୁଣିତ ହୋଇଯାଏ। 2018 ମସିହାରେ ଇଣ୍ଡିଆ ଓ ସୁଇଜରଲ୍ୟାଣ୍ଡ ମଧ୍ୟରେ automatic sharing of information agreement ହୋଇଥିଲା, ଯେଉଁଥିରେ ଭାରତୀୟଙ୍କ ଖାତାର ପୂର୍ଣ୍ଣ ତଥ୍ୟ 2019 ମସିହା ସେପ୍ଟେମ୍ବରରେ ଆସିଥିଲା। ପରେ 2020 ମସିହା ଅକ୍ଟୋବର, 2021 ମସିହା ଅକ୍ଟୋବର ଏବଂ 2022 ମସିହାରେ ଆସିଥିଲା। ଏ ତଥ୍ୟ ଆସିବାରେ ଭାରତ ସରକାରଙ୍କର କିଛି ଲାଭ ହେଇନଥିଲା କି ଟଙ୍କାଟିଏ ବି ବ୍ଲାକ୍ ମନି ଭାରତକୁ ଫେରି ନଥିଲା। ଏହା କେବଳ ଇଣ୍ଡିଆର central bank, central board of tax O federal ଟ୍ୟାକ୍ସର ମିଳିତ ଉଦ୍ୟମରେ ହୋଇଥିଲା, ଯାହା ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଖରେ ରହିଲା ଏବଂ କଷ୍ଟମରର ଇନଫର୍ମେସନ୍ ଲୋକଲୋଚନକୁ ଆସିନଥିଲା। କାରଣ ସେଥିରେ ଅନେକ ଲୋକ ଥିଲେ ଯେଉଁମାନେ ଅନ୍ୟ ଦେଶର ଏନ୍ଆର୍ଆଇ ହୋଇ କାରଣ ସେଥିରେ ଅନେକ ଲୋକ ଥିଲେ ଯେଉଁମାନେ ଅନ୍ୟ ଦେଶରେ ଏନ୍ଆର୍ଆଇ ହୋଇ ଖାତା ଖୋଲିଥିଲେ, ଅନ୍ୟ ଦେଶର ନାଗରିକ ହୋଇ ଖାତା ଖୋଲିଥିଲେ, ଯେଉଁଥିରେ ଭାରତ ସେଥିରେ କୌଣସି ହସ୍ତକ୍ଷେପ କରିପାରିବ ନାହିଁ। ହାଓଲା ଘୋଟାଲା ମାଧ୍ୟମରେ ଦେଶର ଟଙ୍କା ବାହାରକୁ ନେଇଯାଉଛନ୍ତି। ପିଢ଼ି ପରେ ପିଢ଼ି ତାହା ଟ୍ରାନ୍ସଫର୍ କରିଚାଲୁଛନ୍ତି ସେମାନଙ୍କ ପରିବାର ମଧ୍ୟରେ। 2020 ଗୋଟେ ଏକ ରିପୋର୍ଟ ଅନୁସାରେ ଭାରତ 13 ବର୍ଷର ରେକର୍ଡ଼ ଭାଙ୍ଗିଛି ସୁଇସ୍ ବ୍ୟାଙ୍କକୁ ପଇସା କି ଟଙ୍କା ଟ୍ରାନ୍ସଫର୍ କରିବାରେ। 2020 ମସିହା ଏକ ରିପୋର୍ଟ ଅନୁସାରେ ଭାରତରେ 13 ବର୍ଷର ରେକର୍ଡ଼ ଭାଙ୍ଗିଛି ସୁଇସ୍ ବ୍ୟାଙ୍କକୁ ଟଙ୍କା ଟ୍ରାନ୍ସଫର୍ କରିବାରେ। ତେଣୁ ଆପଣମାନେ ଏଇଠି ଚିନ୍ତା କରନ୍ତୁ, ଦେଶର ଅନେକ ରାଜନୈତିକ ନେତା ବ୍ଲାକ୍ ମନିକୁ ଫେରାଇ ଆଣିବା ପାଇଁ ଅନେକ ଉଞ୍ଚା ଉଞ୍ଚା ଭାଷଣ ଦିଅନ୍ତି ତାଙ୍କର ଭୋଟ୍ ବ୍ୟାଙ୍କ ବଞ୍ଚେଇବା ପାଇଁ। ଅର୍ଥାତ୍ କୌଣସି ନେକ୍ସଟ ଭିଡ଼ିଓରେ ଆମେ ବ୍ଲାକ୍ ମନିକୁ କେମିତି ଟ୍ରାନ୍ସଫର୍ କରନ୍ତି ହାୱଲା ଘୋଟାଲା ମାଧ୍ୟମରେ, ତାହା ମଧ୍ୟ ମୁଁ ସମସ୍ତଙ୍କୁ ଜଣେଇବି। ଏବଂ ହାୱଲା ଘୋଟାଲା ଉପରେ ମୁଁ ମୋର ଏକ ନୋଭେଲ ଲେଖିଥିଲି, "Imperfect Love Story Always Untold: How Money Is Transferred from One Country to Another Country Without Any Transaction, Without Giving Tax"। ତେଣୁ ଆପଣମାନେ ସେ ବହି ଯଦି କିଣିପାରନ୍ତି, ତେବେ ସେଥିରେ କିଛି ନିଶ୍ଚୟ ସେ ନୋଭେଲରେ କିଛିଟା ସମ୍ୟକ ସୂଚନା ମୁଁ ଦେଇଛି। ଏବଂ ଏହି ବ୍ୟାଙ୍କିଂ ରିଲେଟେଡ଼୍ କିଛି ତଥ୍ୟ ଆପଣମାନଙ୍କୁ ମୁଁ ପ୍ରତ୍ୟେକ ଭିଡ଼ିଓରେ ସେୟାର କରିବି। ତେଣୁ ଯେଉଁ ପିଲାମାନେ କମ୍ପିଟେଟିଭ୍ ପାଇଁ ପଢ଼ାପଢ଼ି କରୁଥିବେ ଏବଂ ଜାଣିବା ପାଇଁ ଚାହୁଁଥିବେ, ଆପଣମାନେ ଅନ୍ୟ ସାଙ୍ଗମାନଙ୍କୁ ଏହି ତଥ୍ୟକୁ ସେୟାର କରନ୍ତୁ ଏବଂ ଅନ୍ୟର ଉପକାର କରନ୍ତୁ। ଧନ୍ୟବାଦ।